ପିଲାମାନେ ଆଜିକାର ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣମାଳାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଅରେ ଅରଟ, ଆରେ ଆତ, ରସୋଇରେ ଇଟା, ଦୀର୍ଘଇରେ ଇସ, ରସଉରେ ଉଇ, ଦୀର୍ଘଉରେ ଉଣା, ରୁରେ ଋଷି, ଏରେ ଏକ, ଐରେ ଐରାବତ, ଓରେ ଓଟ, ଔରେ ଔଷଧ, କରେ କମଳା, ଖରେ ଖଟ, ଗରେ ଗଛ, ଘରେ ଘର, ରେ କୌଣସି ଶବ୍ଦ ନାହିଁ, କିନ୍ତୁ ସାହାଯ୍ୟରେ ଆମେ ଅଲଗା ଶବ୍ଦ ତିଆରି କରିପାରିବା। ଚରେ ଚକ, ଛରେ ଛତୁ, ଜରେ ଜଟ, ଝରେ ଝରଣା, ରେ କୌଣସି ଶବ୍ଦ ନାହିଁ, ଟରେ ଟଗର, ଠରେ ଠକ, ଡରେ ଡଙ୍ଗା, ଢରେ ଢମଣା, ଣରେ ବଣ, ତରେ ତଟ, ଥରେ ଥଳି, ଦରେ ଦରଜି, ଧରେ ଧନୁ, ନରେ ନଈ, ପରେ ପଥର, ଫରେ ଫଉଜ, ବରେ ବଗ, ଭରେ ଭଜନ, ମରେ ମକା, ଜରେ ଜଅ, ରରେ ରଥ, ଳରେ ନଳ, ହୁଅରେ ଟାୱାର, ତାଲବ୍ୟସରେ ଶଗଡ଼, ମୂର୍ଦ୍ଧନ୍ୟସରେ ଷଣ୍ଢ, ଦନ୍ତସରେ ସପୁରୀ, ହରେ ହଳ, କ୍ଷରେ କ୍ଷତ, ୟରେ ଗୟଳ, ଲରେ ଲତା, ଅନୁସାରରେ ହଂସ, ବିସର୍ଗରେ ଦୁଃଖୀ, ଚନ୍ଦ୍ରବିନ୍ଦୁରେ